ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ପୂରି ଯାଇଛି 8 ମାସ। ହ୍ୟୁମାନଙ୍କ ମୃତ୍ୟୁର କାରଣ କ'ଣ, ପୁରା ଖୋଲାଖୋଲି ଭାବରେ କହିଲେ ସ୍ତ୍ରୀ ଶ୍ରୀୟା। ହ୍ୟୁମାନଙ୍କ ଯିବା ପରେ ଦ୍ୱିତୀୟ ବିବାହ କରିବେ କି ଶ୍ରୀୟା? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଇଏ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ବେଶ୍ ଲୋକପ୍ରିୟ ଓ ଚର୍ଚ୍ଚିତ ସିଙ୍ଗର ହ୍ୟୁମାନ ସାଗର, ଯାହାଙ୍କର କିଛି ବର୍ଷ ପୂର୍ବରୁ ହ୍ୟୁମାନ ଆଉ ତାଙ୍କ ଧର୍ମପତ୍ନୀ ଶ୍ରୀୟାଙ୍କ ବିବାଦ, ମତଭେଦ ଆଉ ଲଢ଼େଇ ଜୋରସୋରରେ ଚର୍ଚ୍ଚା ହେଉଥିଲା ଆଉ ସମାଧାନର ନାଁ ହିଁ ଧରୁନଥିଲା। ତେବେ ସେଇ ଆଗ ଧାଡ଼ିର ବେଶ୍ ଚର୍ଚ୍ଚିତ ଗାୟକ ହ୍ୟୁମାନ ସାଗରଙ୍କର କିଛି ମାସ ପୂର୍ବରୁ, ଅର୍ଥାତ୍ ଦୀର୍ଘ 8 ମାସ ପୂରି ଯାଇଛି ହ୍ୟୁମାନ ସାଗରଙ୍କ ବିୟୋଗକୁ। ତେବେ ଓଡ଼ିଆ ସଙ୍ଗୀତ ଜଗତର ଆଗ ଧାଡ଼ିର ଗାୟକ ହ୍ୟୁମାନଙ୍କ ନାଁ ଆସିବା ମାତ୍ରେ ହିଁ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ଉଠିବା ସହ ଭାବନା ମଧ୍ୟ ଜାଗି ଉଠୁଥିଲା। ଆଉ ବର୍ତ୍ତମାନ ସମୟରେ ଏକ ଦୁଃଖ ଖବର ସାମ୍ନାକୁ ଆସିଛି କି ଯାହା ସମସ୍ତଙ୍କୁ ଚକିତ କରିବା ସହ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଏଇ ଦୁଃଖ ଖବର ଶୁଣି ଭୋ ଭୋ ହୋଇ କାନ୍ଦୁଛନ୍ତି ହ୍ୟୁମାନଙ୍କ ଫ୍ୟାନ୍ ଆଉ ପୁରା ପରିବାର। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ସ୍ତ୍ରୀ ଶ୍ରୀୟା ଏମିତି କେଉଁ ଘଟଣା ଘଟାଇଲେ, ଯାହାକୁ ଦେଖି ଅବା ଶୁଣି ହ୍ୟୁମାନଙ୍କ ମା, ଝିଅ ଓ ତାଙ୍କ ଫ୍ୟାନ୍ମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି, ଯାହାକୁ ଆପଣ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ଆପଣଙ୍କ ପାଦ ତଳୁ ମାଟି ମଧ୍ୟ ଖସିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରୀୟାଙ୍କର ଦୀର୍ଘ ଦିନର ଭଲ ପାଇବା ଆଉ ତାପରେ ହୋଇଥିଲା ବାହାଘର। ଅର୍ଥାତ୍ କହିବାକୁ ଗଲେ ସଙ୍ଗୀତ ଜଗତରେ ପ୍ରଥମ ପାଦ ପକାଇଥିବା ଠାରୁ ଶ୍ରୀୟା ହ୍ୟୁମାନଙ୍କ ହାତ ଧରିଥିଲେ। ତାପରେ ତାଙ୍କର ଏକ ଝିଅ ମଧ୍ୟ ହୋଇଥିଲା, ଯାହାଙ୍କ ନାଁ ହେଉଛି ନ୍ୟୁ ଏଞ୍ଜେଲ ସାଗର। ହ୍ୟୁମାନ ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀଙ୍କୁ ବହୁତ ହିଁ ଭଲ ପାଉଥିଲେ ଏବଂ ହ୍ୟୁମାନ ଏବଂ ଶ୍ରୀୟାଙ୍କ ଭଲ ପାଇବାକୁ ପ୍ରଥମତଃ ଦୁହିଁଙ୍କ ପରିବାର ବିରୋଧ କରୁଥିଲେ, କାହିଁକି ନା ଶ୍ରୀୟା ଜାତିରେ ଥିଲେ ବ୍ରାହ୍ମଣ ଆଉ ହ୍ୟୁମାନ ଥିଲେ ଖ୍ରୀଷ୍ଟିଆନ। ସେଥିପାଇଁ ତାଙ୍କ ବିବାହକୁ ନେଇ ଅନେକ ପ୍ରକାରର ସମସ୍ୟା ମଧ୍ୟ ଦେଖା ଦେଇଥିଲା। କିନ୍ତୁ ସେମାନେ ପରସ୍ପରକୁ ନିଜ ହୃଦୟରେ ହିଁ ଭଲ ପାଉଥିଲେ। ପରେ ଦୁହିଁଙ୍କ ପରିବାର ଲୋକେ ହ୍ୟୁମାନ ଏବଂ ଶ୍ରୀୟାଙ୍କର ବିବାହ ମଧ୍ୟ କରାଇଥିଲେ। ତେଣୁ ବିବାହର କିଛି ବର୍ଷ ଧରି ତାଙ୍କ ହସ ଖୁସିର ସଂସାରଟି ବେଶ ଭଲ ଭାବରେ ଚାଲିଥିଲା। ଆଉ ହଠାତ୍ ହ୍ୟୁମାନ ସାଗର ଏବଂ ଶ୍ରୀୟାଙ୍କ ମଝିରେ ପଶି ଆସିଲା ଆଉ ଜଣେ ତୃତୀୟ ମହିଳା, ଯାହାଙ୍କୁ ତ ଆପଣ ବେଶ ଭଲ ଭାବରେ ହିଁ ଜାଣିଥିବେ, କାହିଁକିନା ସେ ମଧ୍ୟ ଜଣେ ଓଡ଼ିଆ ସିଙ୍ଗର ଏବଂ ଅର୍ପିତା ଆଉ ହ୍ୟୁମାନ ସାଗର ଦୁହେଁ ମିଶି ଅନେକ ସାରା ଗୀତ ମଧ୍ୟ ଗାଇ ଓଡ଼ିଆବାସୀଙ୍କୁ ଭେଟି ମଧ୍ୟ ଦେଇଛନ୍ତି। ଆଉ ସେ ଦୁହେଁ ଗୀତ ଗାଇବା ପରେ ହିଁ ହ୍ୟୁମାନ ଆଉ ଅର୍ପିତାଙ୍କର ପ୍ରଥମ ଦେଖାଛୁଆଁ। ତାପରେ ଅର୍ପିତାଙ୍କର ହ୍ୟୁମାନ ସାଗରଙ୍କ ସହ ଲଭ୍ ହୋଇଯାଏ ଆଉ ତାପରେ ଆରମ୍ଭ ହୋଇଯାଏ ହ୍ୟୁମାନ ଆଉ ଶ୍ରୀୟାଙ୍କ ମଧ୍ୟରେ ବଡ଼ ବିବାଦ। ହ୍ୟୁମାନଙ୍କ ମା କହିବା ଅନୁଯାୟୀ, ହ୍ୟୁମାନ ଓ ଅର୍ପିତାଙ୍କ ସମ୍ପର୍କ ଆଜିର ନୁହଁ, ବରଂ 5 ବର୍ଷର ଏ ସମ୍ପର୍କ। ଆଉ ତାଙ୍କ ମା ଏହା ମଧ୍ୟ କହିଛନ୍ତି କି ମୋ ପୁଅ ହ୍ୟୁମାନ ଅନେକ ସାରା ଟଙ୍କା ନେଇ ଅନେକ ଓଡ଼ିଆ ଗୀତ ଗାଇଥିଲା, ହେଲେ ତା ପାଖରେ, ଅର୍ଥାତ୍ ତା ଖାତାରେ ଟଙ୍କାଟିଏ ବି ନାହିଁ। ସେ ଟଙ୍କା ତା ପାଖରୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ହ୍ୟୁମାନଙ୍କ ମା। ଆଉ ଏ ସବୁର ମୁଖ୍ୟ ଖଳନାୟକ ହେଉଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ, ଯିଏକି ସବୁ ଘଟଣା ବିଷୟରେ ହିଁ ଜାଣିଥିଲା। ସେଥିପାଇଁ ତ ସମସ୍ତଙ୍କୁ ଡରାଇ ଲୁଟୁଥିଲା ସବୁ ଟଙ୍କା। ଆଉ ଏପଟେ ହ୍ୟୁମାନଙ୍କ ସ୍ତ୍ରୀ କହିଛନ୍ତି କି ସବୁ ଟଙ୍କା ଦିନେଶ ନୁହେଁ, ବରଂ ଅର୍ପିତା ମଧ୍ୟ କିଛି ଟଙ୍କା ହଡ଼ପ କରିଛି। ତେଣୁ ଆଜି ବି ହ୍ୟୁମାନଙ୍କ ମୃତ୍ୟୁକୁ ପୂରି ଗଲାଣି 8 ମାସ ଆଉ ସେପଟେ ଶ୍ରୀୟାଙ୍କୁ ମାତ୍ର 28 ବର୍ଷ। ହେଲେ ଏବେ ଯେଉଁ କଥା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ତାର ପ୍ରକୃତ ସତ କ'ଣ? ଅର୍ଥାତ୍ ଏତେ କମ୍ ବୟସରେ ଶ୍ରୀୟା କେମିତି ଏକାକୀ ରହିବେ ଆଉ ଶ୍ରୀୟା ଦ୍ୱିତୀୟ ବିବାହ କରିବେ କି ନାହିଁ ବୋଲି କହିଛନ୍ତି ହ୍ୟୁମାନଙ୍କ ଫ୍ୟାନ୍ ଆଉ ତାଙ୍କ ପରିବାର ଲୋକେ। ଆଉ ଶ୍ରୀୟା ଗଣମାଧ୍ୟମ ଆଗରେ କହିଛନ୍ତି, ଏବେ ମୋ ଜୀବନ ଉପରେ ବଡ଼ ବିପଦ ରହିଛି। ପ୍ରଥମେ ମୁଁ ମୋର ନିଜ କ୍ୟାରିୟର ଗଢ଼ିବି ଆଉ ସେତେବେଳେ ହିଁ ମୁଁ ଦ୍ୱିତୀୟ ବିବାହ କରିବା କଥା ହିଁ ଚିନ୍ତା କରିବି। କିନ୍ତୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହକୁ ନେଇ ଏଯାଏଁ ଗଣମାଧ୍ୟମ ଆଗରେ କିଛି ବି ସ୍ପଷ୍ଟ କରିନାହାନ୍ତି ଶ୍ରୀୟା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।